ଏଇଠି ଆମେ ଓଡ଼ିଶୀ ଡ୍ୟାନ୍ସ ଶିଖୁ, ଫିର୍ ଚୌକ ଶିଖୁ, ମୁଦ୍ରା ଶିଖୁ, ବାଚସ୍ପତି ଦ୍ରିଭା ବେଦ କେତେ ସାରା ପ୍ରକାରର ଡ୍ୟାନ୍ସ ଶିଖୁ। ଏନୁ ଦିଦି ସବୁ କିଛି ଶିଖାସନ୍, ସମ୍ବଲପୁରୀ, ଓଡ଼ିଶୀ ଆଉ ସବୁ କିଛି ଶିଖାସନ୍। ବେଦବ୍ୟାସର ଲୁଙ୍ଗେଇ ବସ୍ତିନେ ବର୍ଷା ଜଣେ ଡ୍ୟାନ୍ସ ମାଷ୍ଟର କେନ୍ତା ହିସାବରେ ନାଚ ଶିଖଉଛନ୍, ଆର୍ ମାହାଲିଆ ଏନୁ ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ ଶିଖିକିନା କାଣା କହୁଛନ୍ ଦେଖୁନ ଭିଡ଼ିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ହଁ ଭଲ ହେ ଛୁଆମାନେ, ଏଇ ଛୁଟି ଟାଇମ୍ରେ ଗୋଟେ ଏକ୍ସଟ୍ରା କରିକୁଲମ୍ ବି ଆଙ୍କର ହେଇଯାଉଛେ, ତାର୍ ସାଙ୍ଗରେ ଆମେ ତ ଦିନ ସାରା ଡ୍ୟୁଟିରେ ଆଡ଼େ ସାଡ଼େ ପଳେଇ ଯାଉଛୁଁ। ଛୁଆମାନେ ସକାଳୁ ଆରାମସେ ତାଙ୍କେ ଟିଫିନ୍ ଫିଫିନ୍ ଦେଇଦେଲେ ସେ ଧରିକରି ପଳେଇ ଆସୁଛନ୍, ଏଠି ଶିଖୁଛନ୍, ବଢ଼ିଆ ଦିନ ସାରା ବି ରହୁଛନ୍, ଛାଇରେ ବି ବଢ଼ିଆ ତାଙ୍କର ଦିନଟା ବି ସ୍ପେଣ୍ଡ ହେଇଯାଉଛେ। ଆଉ ଛୁଟି ଟାଇମ୍ଟା ଗୋଟେ ତାଙ୍କର ଗୋଟେ ଭଲ ଜିନିଷରେ ବି ତାଙ୍କ ଟାଇମ୍ଟା ସ୍ପେଣ୍ଡ ହେଉଛେ, କିଛି ଶିଖିପାରୁଛନ୍ ବଢ଼ିଆ। ଆଉ ବର୍ଷା ମ୍ୟାଡ଼ାମ୍ ଯାହା ହଉ ଏଇଟା ଗୋଟେ, ହଁ ବର୍ଷା ମ୍ୟାଡ଼ାମ୍ ଯାହା ହଉ ଏଇଟା ଗୋଟେ ଭଲଟେ ଏନେ ଗୋଟେ କରିଛନ୍, ଆଉ ଛୁଆମାନେ ଆମର ପୁରା ଫ୍ରିରେ ଗୋଟେ ବଢ଼ିଆ ଏନେ ଶିଖୁଛନ୍ ନାଚଟେ, ଗୋଟେ ଯେନ୍ଟାକି ଗୋଟେ ଭଲ ଗୋଟେ ତାଙ୍କର ପ୍ଲାଟଫର୍ମ ହେ। ଏଠି ଗୋଟେ ଡ୍ୟାନ୍ସରେ ତାଙ୍କର ଫିଜିକାଲ ଏକ୍ସରସାଇଜ୍ ସାଙ୍ଗରେ ଗୋଟେ ଭଲ ଗୋଟେ ଜିନିଷଟେ ତ ଶିଖିପାରୁଛନ୍ ନା। ଏଠି ଡ୍ୟାନ୍ସରେ ବି ଦେଖୁନ୍ ଆଜିକାଲି ଲୋକ କ୍ୟାରିୟର ବନେଇ ପାରୁଛନ୍, ତ ଏଇଟା ବି ଗୋଟେ ତାଙ୍କର ଗୋଟେ ବହୁତ ଭଲ ଗୋଟେ ଏଇଟା ଜିନିଷଟେ ଏଠି କରିଛନ୍ ମ୍ୟାଡ଼ାମ୍, ବର୍ଷା ମ୍ୟାଡ଼ାମ୍ ବହୁତ ଭଲ ଗୋଟେ ଜିନିଷଟେ କରିଛନ୍। ଆମେ ଏଠାରେ ବହୁତ ଆଗରୁ ଆସୁଥିଲୁ, କିନ୍ତୁ ଆମେ ଯେତିକି ଆମେ ଏବେ ଶିଖିପାରୁଛୁ ସେତିକି ଶିଖିନଥିଲୁ, ମାନେ ନର୍ମାଲି ଯେମିତି ବ୍ୟାୟାମ ସବୁ ସେସବୁ ଆମେ ଶିଖୁଥିଲୁ, କିନ୍ତୁ ଦିଦି ଯେବେଠୁ ଆସିଲେ ଆମକୁ ବହୁତ ହି ଭଲରେ ସବୁକିଛି ଶିଖାଉଛନ୍ତି। ଏବେ ସେସବୁକୁ ଆମକୁ ବହୁତ ଭଲରେ, ଆମେ ଯେଉଁ ଆମ ଭୁଲ ଥିଲା ତାକୁ ବି ଆମକୁ ଠିକ୍ କରିକି ବତାନ୍ତି, ଆଉ ସବୁକିଛି ପୁରା ଭଲରେ, ଆଉ ଆମକୁ ଏବେ ନାଚ ବି ଶିଖାଇଛନ୍ତି। କୋରାପୁଟର ନାଚ ସିଙ୍ଗାରୀ ସମ୍ବଲପୁରୀ ଅଟେ, ଆଉ ଆମକୁ ଓଡ଼ିଶୀ ନୃତ୍ୟ ବି ଶିଖାଇଛନ୍ତି, ଆମକୁ ଓଡ଼ିଶୀ ବହୁତ ଭଲ ଲାଗେ। ଆଦିବାସୀମାନଙ୍କୁ ପ୍ରଥମତଃ ମୁଁ ଏତେ ମାନେ ଶିଖାଇବା ସେନ୍ସରେ ମୁଁ କେବେ ଡ୍ୟାନ୍ସ କ୍ଲାସ୍ ଗୋଟେ ଖୋଲିନି, ଏବେ ଟାଇମ୍ ହେଇନି। ଆକ୍ଚୁଆଲି ମୁଁ ଗୋଟେ ପ୍ରତିଷ୍ଠିତ ଡ୍ୟାନ୍ସ କ୍ଲାସ୍ ଆଗକୁ ଖୋଲିବି। ଏବେ ମୁଁ ଟ୍ରାଇବାଲ୍ ପିପଲ୍ମାନଙ୍କ ଉପରେ କାହିଁକି ଏତେ କାମ କରୁଛି, ଆକ୍ଚୁଆଲି ମୁଁ ଗୋଟେ ରିସର୍ଚ୍ଚଟେ କରୁଥିଲି, ମୁଁ ଏବେ ଗୋଟେ ରିସର୍ଚ୍ଚ କରୁଛି ସମ୍ବଲପୁର ୟୁନିଭର୍ସିଟିରେ, ମୋର ଗୋଟେ ପେପର୍ ଅଛି, ରିସର୍ଚ୍ଚ ପେପର୍। ମୁଁ ଟପିକ୍ଟା ମୋର ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ 10 ଡିଷ୍ଟ୍ରିକ୍ଟ ଯେଉଁ ଅଛି ସେଥିରେ ଓଡ଼ିଶୀର ଷ୍ଟାଟସ୍ କ'ଣ, ଓଡ଼ିଶୀ ଡ୍ୟାନ୍ସର ମୁଁ ସେଇଟା କରୁଥିଲି। ମୁଁ ବହୁତଟେ ଭ୍ୟୁ ପାଇଲି, ଏମିତି ମୁଁ ଡେଭଲପ୍ ହେଇଛି 20th century ବହୁତ ଉନ୍ନତ ହେଇଛି 21st century। କିନ୍ତୁ ଯଦି ଦେଖିବାକୁ ଯିବା ଶାସ୍ତ୍ରୀୟ ନୃତ୍ୟ ମାନ୍ୟତା ପାଇଛି ମାନେ ତା'ର ଗୋଟେ ଲେଭଲ୍ ଗୋଟେ ଅଲଗା, କିନ୍ତୁ ଏଠି ଲୋକମାନେ ଜାଣୁନାହାନ୍ତି ଓଡ଼ିଶୀ କ'ଣ, ପଚାରିଦେଲେ ସେଇଟା ଦୁଃଖ ଲାଗୁଛି କି ଓଡ଼ିଶୀ ଜାଣିଛନ୍ତି। ଆଦିବାସୀ ପିଲାମାନଙ୍କୁ ମୁଁ ଏଥିପାଇଁ ବାଛିଲି, ସେଇଟା ହିଁ କହିଲି, ଆମର ଯେହେତୁ ପଶ୍ଚିମ ଓଡ଼ିଶାରେ ମାନେ ଏତେ ଯେଉଁମାନେ ଡେଭଲପ୍ଡ ଅଛନ୍ତି ଯାହାର ପ୍ୟାରେଣ୍ଟସ୍, ସେମାନେ ତ ବାପା ମାଆ ପଠାଇଦେବେ ନା ମୋ ପାଖକୁ ଡ୍ୟାନ୍ସ କ୍ଲାସ୍, ସେଇଟା କିଛି ବଡ଼ କଥା ନୁହଁ। ଏମାନଙ୍କ ବାପା ମାଆ ଆକ୍ଚୁଆଲି ଏମାନେ ଏତେ ସିମ୍ପଲ୍, ଏମାନେ ଏତେ କଳା ସଂସ୍କୃତି, ତାଙ୍କର ଯେତିକି କଲଚର୍ ଅଛି ସେ ସେତିକି ଉପରେ ବେଷ୍ଟ, ସେମାନେ ଏତେ ଜାଣିବାକୁ ଚାହାନ୍ତିନି, ଜାଣିନାହାନ୍ତି। ମୁଁ ସେଥିପାଇଁ ମୋର ଗୋଟେ ଇଚ୍ଛା, ସେଇଟା ମୋର ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ମାନେ ପ୍ରୟାସ, ମୁଁ ଯେହେତୁ ବାହାରେ କୋର୍ସ କରୁଥିଲି ତ ମୁଁ ତ ରେଗୁଲାର ରହିପାରେନି, ଆଉ ରେଗୁଲାର ରହିକି ସବୁଦିନ 365 ବିନା ଫଣ୍ଡରେ ମୋତେ ବି ଟିକିଏ କିଛି କରିବାକୁ ପଡ଼ିବ ନା ଏମାନଙ୍କୁ ଆଉ ଟିକିଏ ଶିଖାଇଲେ, ସେଥିପାଇଁ ମୁଁ ଯାଏ, ମୋର କ୍ଲାସ୍ କରେ, ସବୁ ଜିନିଷ କରେ। ମୁଁ ୱାର୍କସପ୍ କିଛିଟା ରଖେ, ମାସେ ହେଲା, 2 ହେଲା, 15 ହେଲା, ତା ଭିତରେ ୱାର୍କସପ୍ ରଖେ, କିନ୍ତୁ ଏଙ୍କ ସହିତ କଣ୍ଟାକ୍ଟରେ ଥାଏ, ରେଗୁଲାର ଅନଲାଇନ୍ ହେଲା ସବୁ ଜିନିଷ କରୁଥାଏ। ଫ୍ରିରେ ଶିଖାଇବାର ଗୋଟେ ମେନ୍ ମୁଦ୍ଦା ହେଉଛି ସେମାନେ ପେମେଣ୍ଟ କରିବେନି, ଯଦି କରିବେନି ତା ବୋଲି କ'ଣ ସେମାନେ ଶିଖିବେନି, ଶିଖିବେ ତ ନିହାତି ନା, ସେଥିପାଇଁ ମୋର ଗୋଟେ ପ୍ରୟାସ, କେତେ ଦୂର ଯିବ ମୁଁ ଜାଣିନି କିନ୍ତୁ ମୁଁ କରୁଛି। ଏଠି ମୁଁ 2019 ଆସିଥିଲି, ବର୍ଷେ 1.5 ଶିଖାଇଲି, ତାପରେ ଲକଡାଉନ୍ ହେଇଗଲା କିନ୍ତୁ ମୁଁ ଏଇ ଛୁଆମାନଙ୍କ ସହିତ ଯାହାର ଫୋନ୍ ଅଛି, ମୋବାଇଲ୍ ଫୋନ୍ ଅଛି, ମୁଁ ରେଗୁଲାରଲି କଣ୍ଟାକ୍ଟ ରୁହେ, କ'ଣ କରୁଛ କ'ଣ ନାହିଁ ସବୁ ଜିନିଷ ଭିତରେ ଜଣାଉଥାଏ, ଡ୍ୟାନ୍ସ ବିଷୟରେ ହେଉ, ଓଡ଼ିଶୀ ବିଷୟରେ ହେଉ, କ'ଣଟା ଅପଡ଼େଟ୍ ହେଲା ସବୁ କିଛି ଜଣାଉଥାଏ, ଗୋଟେ ରେଗୁଲାର କଣ୍ଟାକ୍ଟରେ ଥାଏ। ଏବେ ମୋର ଏବେ ସମର ଭ୍ୟାକେସନ୍ରେ ଏମାନଙ୍କୁ ଡାକିଲି, ଏଙ୍କର ବି ସ୍କୁଲ ଏବେ ସବୁ ବନ୍ଦ ଅଛି, ଆଉ ସ୍କୁଲ ଟାଇମ୍ରେ ଟ୍ୟୁସନ୍ ଟାଇମ୍ରେ ଏମାନେ ପାଠଟାକୁ ଟିକିଏ, ଯାହାର ବାପା ମାଆ ଟିକିଏ ବେଶୀ ଫୋକସ୍ କରୁଛନ୍ତି, ସେମାନେ ଡ୍ୟାନ୍ସକୁ ଆଉ ଛାଡ଼ିବେ କି। ମୋ ପାଖରୁ ଏବେ ବର୍ତ୍ତମାନ କହିବାକୁ ଗଲେ 45-50 ପିଲା ଆସୁଛନ୍ତି। ଆ
ଆଦିବାସୀର ଛୋଟ ଛୋଟ ଛୁଆମାନେ ଏନୁ ଆସିକିନା ଓଡ଼ିଶୀ ନାଚ ଶିଖୁଛନ୍ ଆର୍ କହିଛନ୍ ଯେ ଏନୁ ଆଦିବାସୀ କୋରାପୁଟିଆ ଡ୍ୟାନ୍ସ ବି ଏନୁ ଶିଖେବାର୍ ଲାଗି ମିଲିଛି ଆର୍ ଦିଦି ଏନୁ ତାଙ୍କୁ ବହୁତ ଭଲ୍ ଶିଖଉଛନ୍ ବୋଲି କହିଛନ୍। ଆଜି ନବଡ଼ିଆନ ଏତିକି ଥିଲା ଚୁହା।